ଜୟ ଜଗନ୍ନାଥ ସାଙ୍ଗମାନେ, ଲର୍ନ ୱିଥ୍ ଲିକନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଗୋଟେ ଗପଟେ ଶୁଣିବା। ଗପର ନାଁ ହେଉଛି ଲବକୁଶ। ତାହେଲେ ଲବକୁଶ କିଏ ଥିଲେ ନା ଶ୍ରୀ ରାମଚନ୍ଦ୍ର ଆଉ ମାତା ସୀତାଙ୍କର ପୁଅ ଥିଲେ। ମାତା ସୀତା ଯେତେବେଳେ ବନବାସରେ ଥିଲେ, ସେତେବେଳେ ତାଙ୍କର ପୁତ୍ର ହୋଇଥିଲା। ବନବାସ ବୋଲି ବାଲ୍ମୀକି ଋଷିଙ୍କ ପାଖରେ ଯେତେବେଳେ ରହିଥିଲେ, କାରଣ ରାମଚନ୍ଦ୍ର ତାଙ୍କୁ ଘରୁ ବାହାର କରିଦେଇଥିଲେ। ସିଏ ସେତେବେଳେ ଆସିକି ବାଲ୍ମୀକି ଋଷିଙ୍କ କତିରେ ରହିଥିଲେ। ସେତିକବେଳେ ତାଙ୍କର ଲବକୁଶ ଜନ୍ମ ହୋଇଥିଲା। ସେଇ ବିଷୟରେ ଆସନ୍ତୁ ଆଜି ଜାଣିବା। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ରାମଚନ୍ଦ୍ର କେଉଁଠିକାର ରାଜା ଥିଲେ? ଅଯୋଧ୍ୟାର। ଲୋକମାନଙ୍କର କଥା ଶୁଣି ସେ ସୀତାଙ୍କୁ ବଣକୁ ପଠାଇଦେଲେ। ସୀତା ବଣ ଭିତରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହୁଥିଲେ। ତାହେଲେ କେଉଁ ଋଷି? ବାଲ୍ମୀକି ଋଷିଙ୍କ ଆଶ୍ରମରେ ଲବକୁଶଙ୍କ ଜନ୍ମ ହେଲା। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ପାଖରେ ବସି ବେଦ, ଉପନିଷଦ, ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବାର ଶିଖାଇଲେ। ଦୁଇ ରାଜକୁମାର ଖୁସିରେ ଋଷି ଆଶ୍ରମରେ ରହିଲେ। ତାହେଲେ ବାଲ୍ମୀକି ଋଷି ତାଙ୍କ ଗୁରୁ ହେଇକି ତାଙ୍କୁ ପାଠ ପଢ଼ା ସାଙ୍ଗରେ, ବିଦ୍ୟା ସାଙ୍ଗରେ ଅସ୍ତ୍ରଶସ୍ତ୍ର ଚଲେଇବା ଆଉ ହେଉଛି ବେଦ ଉପନିଷଦ ସବୁ ପଢ଼ଉଥିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ସୁନ୍ଦର ଘୋଡ଼ାଟିଏ ଦେଖିଲେ। ସେମାନେ ଘୋଡ଼ାଟିକୁ ବାନ୍ଧି ଦେଇ ଖେଳିଲେ। ସେଇଠି ରାମଚନ୍ଦ୍ରଙ୍କର ଯଜ୍ଞର ଘୋଡ଼ା ଥିଲା। ତାହେଲେ କାହାର ଘୋଡ଼ା ଥିଲା? ରାମଚନ୍ଦ୍ରଙ୍କର ଯଜ୍ଞର ଘୋଡ଼ା। ଘୋଡ଼ାକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ। ତାହେଲେ କେଉଁଠିକାର ସୈନ୍ୟ ଆସିଥିଲେ? ରାମଚନ୍ଦ୍ରଙ୍କର ସୈନ୍ୟମାନେ, ମାନେ ଅଯୋଧ୍ୟାର ସୈନ୍ୟମାନେ। ଯୁଦ୍ଧ ହେଲା। ଯୁଦ୍ଧରେ ଅଯୋଧ୍ୟାର ସୈନ୍ୟମାନେ ହାରିଗଲେ। ରାମ, ଲକ୍ଷ୍ମଣ ସମସ୍ତେ ଅଚେତ ହେଇଗଲେ। ତାହେଲେ ଲବକୁଶ ଆଉ ରାମଚନ୍ଦ୍ରଙ୍କ ବିଷୟରେ ଯୁଦ୍ଧ ହେଲା। ରାମଚନ୍ଦ୍ର ଆଉ ଲବକୁଶ ଭିତରେ ଯୁଦ୍ଧରେ ରାମଚନ୍ଦ୍ର ହାରିଗଲେ, ଯାହାଫଳରେ ଲକ୍ଷ୍ମଣ, ରାମ ସମସ୍ତେ ଅଚେତ ହେଇଗଲେ। ଲବକୁଶ ହନୁମାନଙ୍କୁ ଦଉଡ଼ିରେ ବାନ୍ଧି ଘୋଡ଼ା ସହିତ ମା ସୀତାଙ୍କ ପାଖକୁ ନେଇଗଲେ। ସୀତା ସବୁ କଥା ଶୁଣି ବହୁତ କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ର ଜଳ ପକାଇ ରାମ, ଲକ୍ଷ୍ମଣ ଓ ସମସ୍ତ ସୈନ୍ୟଙ୍କୁ ଚେତା କରାଇଲେ। ହନୁମାନଙ୍କ ଦଉଡ଼ି ଖୋଲିଦେଲେ, ଯଜ୍ଞ ଘୋଡ଼ାକୁ ଫେରାଇ ଦେଲେ। ସେ କହିଲେ, ତୁମେ ସବୁ ଅଯୋଧ୍ୟା ଫେରିଯାଅ, ମୁଁ ଲବକୁଶକୁ ନେଇ ଯଜ୍ଞ ଦିନ ଅଯୋଧ୍ୟା ଯିବି। ବାଲ୍ମୀକି ଲବକୁଶକୁ ନେଇ ଅଯୋଧ୍ୟା ଗଲେ। ତାହେଲେ କାହାକୁ ନେଇକି? ବାଲ୍ମୀକି ଲବକୁଶଙ୍କୁ ନେଇକି। ରାମଚନ୍ଦ୍ରଙ୍କ ଯଜ୍ଞ ପାଖରେ ସେମାନେ ବସିଲେ, ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ, କାରଣ ରାମାୟଣ ବାଲ୍ମୀକି ଋଷି ହିଁ ଲେଖିଛନ୍ତି ନା। ଅଯୋଧ୍ୟାର ଲୋକମାନେ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ର ବାଲ୍ମୀକିଙ୍କୁ ଲବକୁଶଙ୍କ ବିଷୟରେ ପଚାରିଲେ। ବାଲ୍ମୀକି କହିଲେ, ସେମାନେ ତୁମ